ବାଲେଶ୍ୱର ଜିଲ୍ଲା ଜଳଙ୍ଗ ଗଣ୍ଡିବେଡ଼ ମା ଚଣ୍ଡୀ ଠାକୁରାଣୀ ପୀଠରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବାଲେଶ୍ୱର, 31/3/2024, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଙ୍ଗ ଗଣ୍ଡିବେଡ଼ ମା ଚଣ୍ଡୀ ଠାକୁରାଣୀ ପୀଠରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ତଥା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁଙ୍କ ଦ୍ୱାରା ଜନ୍ମରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଉକ୍ତ ଶିବିର ସକାଳ 7 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଖଇରା, ସିମୁଳିଆ, ସୋର ଓ ଭଦ୍ରକ ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପିତାମାତାମାନେ ସେମାନଙ୍କ ପିଲାଙ୍କୁ ଡାକ୍ତର ଶ୍ରୀ ସ୍ୱାଇଁଙ୍କୁ ଦେଖାଇ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇ ଫେରିଥିଲେ। ଏଥିରେ ଆଶାକର୍ମୀ ସଂଯୁକ୍ତା ବାରିକ, ପ୍ରମିଳା ମାଝୀ, ଉର୍ମିଳା ମଣ୍ଡଳ, କମଳା ସେଠୀ, ସଞ୍ଜୁଲତା ପରିଡ଼ା, ସତ୍ୟଭାମା ବନ୍ଧ, ଏଏନ୍ଏମ୍ ସୌଭାଗ୍ୟଲକ୍ଷ୍ମୀ ସାହୁ, ଜଳଙ୍ଗ ଗଣ୍ଡିବେଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ରର ସିଏଚ୍ ଓ ସ୍ୱର୍ଣ୍ଣପ୍ରଭା ପଣ୍ଡା ଏବଂ ଏଏନ୍ଏମ୍ ଶାନ୍ତିଲତା ବାରିକ, ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ଦାସ, ସଭ୍ୟ ନାରାୟଣ ଦାସ, କୈଳାସ ରଣା, ଦୀପକ ବାରିକ, ସନ୍ନ୍ୟାସୀ ବାରିକ, ବୃନ୍ଦାବନ ଦାସ, ରଣଜିତ ସାହୁ, ଗଜେନ୍ଦ୍ର ପଣ୍ଡା, ମହେନ୍ଦ୍ର ପଣ୍ଡା, ସୁସନ୍ଧ୍ୟା ସାହୁ, ଶରତ ଜେନା, ସୁକାନ୍ତ ମହାପାତ୍ର, କୈଳାସ ବେହେରା, ଅନନ୍ତ ପ୍ରସାଦ ନାୟକ, ସ୍ୱାସ୍ଥ୍ୟ ସେବକ ଭାବେ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀକାନ୍ତ ବେହେରା, ପପୁ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ଦାସ, କମଳାକାନ୍ତ ନାୟକ, ଚନ୍ଦନ ରାଉତ, ଜ୍ୟୋତିଶଙ୍କର ଦାସ, ପ୍ରାଣକୃଷ୍ଣ ଦାସ, ଚଣ୍ଡୀମାତାଙ୍କର ସେବକ ବେଣୁଧର ତିଆଡ଼ି, ତ୍ରୈଲୋକ୍ୟ ତିଆଡ଼ି, ଉମାକାନ୍ତ ପଣ୍ଡା, ଅର୍ଜୁନ ଚରଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶିବିର ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ସମସ୍ତେ ଶାନ୍ତିଶୃଙ୍ଖଳାର ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇ ଘରକୁ ଫେରିଥିବାରୁ ଡାକ୍ତରଙ୍କ ଏଭଳି ସେବା କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏଭଳି ମାଗଣା ସ୍ୱାସ୍ଥ୍ୟ ସେବା ଜାରି ରହିବ ବୋଲି ଡାକ୍ତର ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ହଁ, ଆଜି ତ ଆମେ ଏଠି ଜଳଙ୍ଗରେ ଗୋଟେ ସ୍ୱାସ୍ଥ୍ୟ ସେବା ଚାଲୁଛି। ଫାଷ୍ଟ ତ ଏ କ୍ୟାମ୍ପସଟା ବଢ଼ିଆ ଲାଗୁଛି। ଚଣ୍ଡୀମାତା ମନ୍ଦିର ଅଛି, ତାପରେ ଲୋକମାନଙ୍କର ବି ବହୁତ ପରିମାଣରେ ଆଗମନ ହେଇଛି। ଆଉ ଏଇଟା ମୋର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି ସ୍ୱାସ୍ଥ୍ୟ ସେବା। ମାନେ ଏଇଟା ପ୍ରାୟତଃ ଲାଗୁଛି ଏଇଟା 6 ନମ୍ବର କି 7 ନମ୍ବର କ୍ୟାମ୍ପ ହେବ। ଆଉ ଭଲ ବି ଲାଗୁଛି ଏ ସ୍ୱାସ୍ଥ୍ୟ ଚାଲିଛି ଗୋଟେ ସେବା। ଏ ଯେଉଁ ଭ୍ରାମ୍ୟମାଣ ଭାବେ ଆପଣ ବୁଲି ବୁଲି ବିଭିନ୍ନ ସ୍ଥାନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର? ନା, ଏଇଟା ତ ପ୍ରଥମେ ଆକ୍ଚୁଆଲି ଗୋଟେ ସେବା କରିବା ମନ ଭିତରେ ଆସିଥିଲା ଆଉ ଏଇଟା ଚାଲିଛି। ଆଉ ଏଇଟା ବି ଗୋଟେ ଖୁସି ଲାଗୁଛି, ଯାହା ଗୋଟେ ପିକନିକ୍ ଭଳିଆ ବି ମୋତେ ଲାଗିଲାଣି। କାହିଁକିନା ନୂଆ ମୋ ନିଜ ଅଞ୍ଚଳରେ ବହୁତ ଜାଗା ମୁଁ ଦେଖିନି। ଆଜି ଯେମିତି ଏଇଠି ଗୋଟେ ଦେଖୁଛି ଚଣ୍ଡୀ ମନ୍ଦିର ଗୋଟେ, ମୋତେ ମନ୍ଦିରଟା ବି ବଢ଼ିଆ ଲାଗୁଛି ବହୁତ। ତ ଏଇ ଦ୍ୱାରା ମୋ ନିଜ ଅଞ୍ଚଳ ବି ଦର୍ଶନ ହେଇଯାଉଛି ଆଉ ସେବା ବି ହେଇଯାଉଛି। ତେଣୁ ଖୁସି ବି ବହୁତ ଲାଗୁଛି। ଯାହା ହଉ, ନିଜ ଅଞ୍ଚଳଟା ବି ଭଲ ଭାବରେ ଲୋକ, ନୂଆ ଲୋକ, ମାନେ ଲୋକଙ୍କ ସାଙ୍ଗରେ ମିଶି ପାରୁଛି, କଥା ହେଉଛି ସବୁ। କେମିତି କ'ଣ ଆଗକୁ ଜାରି ରଖିବେ, କେମିତି ସେବା କେମିତି? ଏଇଟା ଚାଲିଲା ମୋ ଅଞ୍ଚଳ ମୁଁ ସେମିତି ଚାଲିଥିବ। ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ମୁଁ ମାଣନ୍ତରୀ ପଞ୍ଚାୟତ ପୂର୍ବତନ ସମାଜସେବକ ଓ ଚଣ୍ଡୀ ଠାକୁରଙ୍କ ବର୍ତ୍ତମାନର ଟ୍ରଷ୍ଟି। ଆଜି ଯେଉଁ ଏଇ 31 ତାରିଖ କାର୍ଯ୍ୟକ୍ରମ, ବ୍ରଜସୁନ୍ଦର ସ୍ୱାଇଁ, ସମାଜସେବୀ, ଶିଶୁ ବିଶେଷଜ୍ଞ ଡକ୍ଟର ଆମ ସହିତ ଯୋଗାଯୋଗ କରିଥିଲେ। ଯାଉ ଆମେ ଯେ 31 ତାରିଖ ଦିନେ ସେ ସକାଳୁ 8ଟା ବେଳେ ଆସି ପହଞ୍ଚିଲେଣି। ତାଙ୍କୁ ଆମେ ତାଙ୍କ ପାଇଁ ଯେଉଁ ସବୁ ପ୍ରଚାର ପ୍ରସାର ମଧ୍ୟ କରିଥିଲୁ। ଯାଉ ଆଜି ବର୍ତ୍ତମାନ 140ରୁ ଅଧିକ ପେସେଣ୍ଟ ଦେଖି ସାରିଲେଣି। ଆହୁରି ମଧ୍ୟ 100 150 ହେବେ, 300 ପରେ ମଧ୍ୟ ପେସେଣ୍ଟ ହେବେ। ଯାହା ହଉ, ତାଙ୍କର ଏ କାର୍ଯ୍ୟକ୍ରମ ଆମ ଗାଁ ଏବଂ ଏ ବ୍ଲକ ଏବଂ ପଞ୍ଚାୟତର ସମସ୍ତେ ଗର୍ବିତ। ଯାହା ହଉ, ଏଭଳି ଆମର ସମାଜସେବୀ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ମାଗଣାରେ ମେଡ଼ିସିନ, ମାଗଣାରେ ଚିକିତ୍ସା, ମାଗଣାରେ ପ୍ରେସକ୍ରିପସନ୍, ସବୁ ମାଗଣା, ଖାଇବା ପାଖରୁ ଆରମ୍ଭ କରି ସବୁ ମାଗଣା ଯେଉଁ କରାଯାଇଛି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଟ୍ରଷ୍ଟ ବୋର୍ଡ଼ ଓ ଗ୍ରାମବାସୀ ତରଫରୁ ମୁଁ ଦେଉଛି। ତାଙ୍କର ଏଇଭଳି ଦୀର୍ଘାୟୁ ହେଉ, ତାଙ୍କ ପରିବାର ଦୀର୍ଘାୟୁ ରହୁ। ଏଇଭଳି ସେ ଏଠି ସେବା କରିବା ପାଇଁ ଆସିଥାନ୍ତୁ, ଆମେ ଏଇଭଳିଆ ତାଙ୍କୁ ସହଯୋଗ କରିଥାଉ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ପଥାଳିଆ ନ୍ୟୁଜ୍।